ଜୟ ଶ୍ରୀ ଗୁରୁଦେବ, ଆତ୍ମାରାମ ଦେବ କି ଜୟ। ବର୍ତ୍ତମାନ ଆମ ଆଶ୍ରମରେ ଆମର ଜଣେ ବରିଷ୍ଠ ଭକ୍ତଙ୍କୁ ପାଇଛୁ, ଯେ କି ସେ ଅନତି ଦୂର ଭୁବନେଶ୍ୱରରୁ ଆସି ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଶ୍ରମରେ ଆମର ଯେଉଁ କାର୍ତ୍ତିକ ବ୍ରତ ପାଳନ କରାଯାଉଛି, ତାହା ଅବ୍ୟବହିତ ପୂର୍ବରୁ ସେ ଆସି ଉପସ୍ଥିତ ରହିଛନ୍ତି। ତେଣୁ ତାଙ୍କ ପରିଚୟ ନେବା ଏବଂ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରି ତାଙ୍କର କ'ଣ ଫଳବତୀ ହୋଇଛି, ସେ ଆମ ଆଗରେ ପ୍ରକାଶ କରିବା ପାଇଁ ଅନୁରୋଧ କରୁଛି। ଆପଣଙ୍କ ନାମ କ'ଣ କୁହନ୍ତୁ? ବ୍ରଜବନ୍ଧୁ ସାହୁ। ଆପଣ କୋଉଠୁ ଆସିଛନ୍ତି? ଆମ ଘର ହେଉଛି ଏଇଠି, ଏଇ ବରେଇପୁର, ମାନେ ବାବାଙ୍କର ଯେଉଁ ଜନ୍ମସ୍ଥାନ, ତାର ଗୋଟେ ଡୋରି ସେପଟେ ଆମ ଘରଟା। ଆଉ ଆମେ ରହୁଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ରହୁଛନ୍ତି। ଆଚ୍ଛା, ଆପଣ ଠାକୁରଙ୍କର ସମ୍ପର୍କ କେବେଠୁ ଆସିଲେଣି ଆପଣଙ୍କ? ପ୍ରାୟ ମୋତେ ସେତେବେଳକୁ 40 ବର୍ଷ ହେଇଥିଲା, ସେତେବେଳକୁ ମୁଁ ଆସିଛି। କେତେ ବର୍ଷ? 40 ବର୍ଷ ବେଳେ ମୋତେ। ତମ 40 ବର୍ଷ ବେଳୁ ଆସୁଛ? ମୋର ଗୋଟେ ଦେହ ଖରାପ ହେଲା। ଯେତେବେଳେ ଦେହ ଖରାପ ହେଲା, ମୁଁ ସବୁଆଡ଼େ, ବହୁତ ଆଡ଼େ ଅବଶ୍ୟ, ଖାଲି ମୁଁ ଯିବି ମାନେ ଛାନିଆ, ଖାଲି ଏମିତି ଥରି ପୁରା ଗୋଟା ଗୋଡ଼ ଆଉ ଛାନିଆ ହେଇ ଏମିତି ହେଇଯିବ ସେଠୁ। ତାପରେ ସେଠୁ ଯେବେଳେ ମୋର ଜଣେ ଭଉଣୀର ଶ୍ୱଶୁର ଥିଲେ, ସେଇଟା ହେଉଛି କ'ଣ ସେ ନା ଆମ ବୈରାଗୀ ସାହୁ। ବୈରାଗୀ ସାହୁ, କମରପଦା। କମରପଦା, କମରପଦା। ଆମେ ଭଉଣୀ ବାହାଘର ମୁଁ ଯାଇଥିଲି, ଦିନ ରାତି ସେମିତି ହେଲା। ସେଠୁ ତାଙ୍କୁ କହିଲି, କହିଲା, ଆମେ କ'ଣ କହିବୁ, ତମେ ବାବାଙ୍କ ପାଖକୁ ଯାଅ, ବାବା ଯାହା କହିବେ ସେ କରିଦେବେ, ଭଲ କରିବା କଥା କରିବେ। ତାପରଦିନ ମୁଁ ଆସି ଆଶ୍ରମରୁ ଆସି ପହଞ୍ଚିଲି। ପହଞ୍ଚିଲି, ସେଠି ନଦୀ ପାର ହେଲି। ନଦୀ ପାର ହେଇକରି ଏପଟକୁ ଆସିଲି। ଆସିକି ଆଶ୍ରମକୁ ଆସିଲି। ଆଶ୍ରମକୁ ଆଇଲା ବେଳକୁ ବାବା ଅପେକ୍ଷା, ମୋତେ ଯେମିତି ଜାଣିଲା ଭଳି ଅପେକ୍ଷା କରି ରହିଛନ୍ତି। ଆଉ ତୁ ଆଇଲା ବୋଲି ଭଲ, ମୁଁ ତ ଜାଣିଛି ତୁ ଆସିବୁ ବୋଲି। ଆଉ କ'ଣ? ମୁଁ କହିଲି, ଏମିତି ଆଜ୍ଞା, ଏମିତି ଏମିତି ମୋର ହେଉଛି, ଆସି ଥିବି ଥିବି, ମାନେ ପୁରା ଏମିତି ଛାନିଆ ଲାଗୁଛି ଆଉ ପୁରା ଯେମିତି ଏଇନା ଜୀବନ ଛାଡ଼ିଯିବ, ଥରି ଉଠୁଛି, ଏମିତି ଏମିତି ହେଉଛି। ଆଉ ସେଠୁ ତାପରେ କହିଲା, ଆଚ୍ଛା ହଉ, ସେ ଯେମିତି ଆସିଛି ସେମିତି ଯିବ, ଆଉ ବ୍ୟସ୍ତ ତ ହୁଅନା। ସେ ଯେମିତି କିଛି ବହୁତ ଦିନ ଗଲା ପରେ, ତାପରେ ମୁଁ ଆଶ୍ରମ ସହିତ ଜଡ଼ିତ ହେଲି। ଯେ ଭଲ ପର୍ବପର୍ବାଣୀ ତାଙ୍କର ସନ୍ଧ୍ୟା ଲାଭ ଇଏ ଆରମ୍ଭ କରିଥିଲେ, ସେଠି ବହୁତ ତାର ବହୁତ ବି ଗଲା ପରେ ଆମ ଘରକୁ ବହୁତ ଶିଷ୍ୟ ସାମନ୍ତ, ବହୁତ ଅନ୍ୟ ନୂଆ ବି ସବୁ ହେଇଥିଲେ। ହେଲା ପରେ ଆମେ ସେଇଠୁ ଏମିତି ଚାଲିଛୁ। ବର୍ତ୍ତମାନ ଠାକୁର ଚାଲିଗଲେ, ଆମକୁ ସମସ୍ତେ ଯାହା ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଯାହା ଠାକୁରଙ୍କୁ ଚିନ୍ତା କରୁଛୁ, ସେୟା ନିଶ୍ଚୟ। ଠାକୁରଙ୍କ ଆଶୀର୍ବାଦରେ ଆପଣ ବହୁତ ଉନ୍ନତି ଲାଭ କରିଛନ୍ତି। ହଁ। ହଁ? ପରିବାର ବି ସମସ୍ତେ ଖୁସିରେ ଅଛନ୍ତି। ଆଉ ଠାକୁରଙ୍କର ଭଜନ ଫଜନ ବହୁତ ରଚନା କରିଛନ୍ତି। ହଁ। ତା ଭିତରେ ଆପଣ କିଛି ଜାଣିଛନ୍ତି? ଭଜନ ଜାଣିଛି, କିନ୍ତୁ ମୋର ତ ମନେ ନାହିଁ ଏମିତି। ଆଉ ଯୋଉ ପଦେ ହଉ ପଦେ। ଆପଣ କୁହନ୍ତୁ ଟିକେ, ବୋଲନ୍ତୁ ଟିକେ। ଭଜ ଗୋବିନ୍ଦ ଗୋପାଳ ମଧୁସୂଦନ, ଚକା ନୟନ କରିବା ଚାଲ ଦର୍ଶନ। ଭଜ ଗୋବିନ୍ଦ ଗୋପାଳ ମଧୁସୂଦନ, ଚକା ନୟନ କରିବା ଚାଲ ଦର୍ଶନ। ଗରୁଡ଼ ଖୁମ୍ବେ ଅଛି ବିନତା ନନ୍ଦନ, ଆଡ଼େ ଉହାଡ଼େ ଚାହିଁନ ସେ ସିଂହାସନ। ତହିଁ ଦର୍ଶନ କରିବା ବିଶ୍ୱମୋହନ। ଭଜ ଗୋବିନ୍ଦ ଗୋପାଳ ମଧୁସୂଦନ, ଚକା ନୟନ କରିବା ଚାଲ ଦର୍ଶନ। ଚାରି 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 କଳା ଶିଭକ୍ତାଧୀନ, କାଳିଆ ଶିଭକ୍ତାଧୀନ। ଭକତ ଭାବରେ ହରି ହୋଇ ବନ୍ଧନ। ଚାରି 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 କଳା ଶିଭକ୍ତାଧୀନ, କାଳିଆ ଶିଭକ୍ତାଧୀନ। ଭକତ ଭାବରେ ହରି ହୋଇ ବନ୍ଧନ। ଯିଏ ଯେ ଭାବେ ଡାକିଣ ତୋଷନ୍ତି ମନ। ଭଜ ଗୋବିନ୍ଦ ଗୋପାଳ ମଧୁସୂଦନ। କାହାରି ନୁହନ୍ତି ହରି ଶ୍ରୀ ଭଗବାନ, କାଳିଆ ଶ୍ରୀ ଭଗବାନ। ଦେଇ ଯେ ପାରଇ ତାଙ୍କୁ ଧନ ଜୀବନ। କାହାରି ନୁହନ୍ତି ହରି ଶ୍ରୀ ଭଗବାନ, କାଳିଆ ଶ୍ରୀ ଭଗବାନ। ଦେଇ ଯେ ପାରଇ ତାଙ୍କୁ ଧନ ଜୀବନ। ପ୍ରେମ ଶ୍ରୀ ହରି ବନ୍ଧନେ ବନ୍ଧବନ, ତାଙ୍କ ଶ୍ରୀ ହରି ବନ୍ଧନେ ବନ୍ଧ ବନ୍ଧନ। ଭଜ ଗୋବିନ୍ଦ ଗୋପାଳ ମଧୁସୂଦନ। କାହାରି ନୁହନ୍ତି ହରି ସେ ଭଗବାନ, ଦେଇ ଯେ ପାରାଇ ତାଙ୍କୁ ଧନ ଜୀବନ। ଧନ୍ୟ ଧନ୍ୟ ସେ ଶ୍ରୀହରି ପ୍ରେମ ବିଧାନ। ଭଣେ ଆତ୍ମା ରାମ ଜଗତ ଜୀବନ, ଭଣେ ଆତ୍ମା ରାମ ଜଗତ ଜଗତ ଜୀବନ। ଦର୍ଶନ କରିବ ଆସ ଶ୍ରୀ ମଧୁସୂଦନ। ଭଜ ଗୋବିନ୍ଦ ଗୋପାଳ ମଧୁସୂଦନ। ଚକା ନୟନ କରିବା ଚାଲ ଦର୍ଶନ। ଜୟ ଗୁରୁ। ଜୟ ଗୁରୁ। ଯାହା ହଉ, ଠାକୁରଙ୍କ ଭଜନ ଆପଣ କଣ୍ଠସ୍ଥ କରିଛନ୍ତି ଏବଂ ଭଲ ଭାବରେ ସାବଲୀଳ କଣ୍ଠରେ ଆପଣ ପରିବେଷଣ କଲେ। ଆଉ ଆପଣ ଘରେ କ'ଣ ସବୁ କରୁଛନ୍ତି ଆପଣ? ଆମର ସବୁ ଏମିତି ବିଜନେସ୍ ତ ଅଛି। ଆମ କୋଅପରେଟିଭ ତିନି ଭାଇ ଏକାଠି ଅଛୁ। ବିଜନେସ୍ ଆଉ କରୁଛନ୍ତି? ବିଜନେସ୍ ସବୁ କରୁଛନ୍ତି। ଗୋଟେ ସବୁ ପୁଅ ଯାକ ବିଜନେସ୍ କରୁଛନ୍ତି। ହୋଟେଲ ଗୋଟେ ଠାକୁରଙ୍କ ନାଁରେ ଆତ୍ମାରାମ ଲଜ୍ ବି କରାହେଇଛି। ଆଉ ଆତ୍ମାରାମ ମିଷ୍ଟାନ ଭଣ୍ଡାର କରାହେଇଛି। ଆଉ ଆତ୍ମାରାମ ଇଲେକ୍ଟ୍ରିକାଲ ଡିଲରସିପ୍ ସେଇଟା ଗୋଟେ କରାହେଇଛି। ଏମିତି ସବୁ ହେଇଛି। ଯାହା ହଉ, ସବୁ ଆତ୍ମାରାମଙ୍କ ନାମରେ ହିଁ ଆପଣ ଦେଇଛନ୍ତି? ଆଜ୍ଞା। ଗୁରୁଙ୍କ ନାମରେ ସବୁ ଦେଇଛନ୍ତି? ଆଜ୍ଞା। ଅନୁଷ୍ଠାନ ଗୁଡ଼ିକୁ? ଆଜ୍ଞା। ଯାହା ହଉ, ଆପଣ ଆସିକି ଏ ଯୋଉ ଆଶ୍ରମକୁ କେବେ ସବୁ ଆସନ୍ତି ସବୁ? ଆଜ୍ଞା? ଆଶ୍ରମକୁ କେବେ ଆସନ୍ତି? ପ୍ରାୟ ସବୁ ଫଙ୍କସନରେ ଆସୁ। ସବୁ ଫଙ୍କସନ, ଆଶ୍ରମ ଯୋଉ 12 ମାସରେ 13 ଫଙ୍କସନ ହୁଏ, ହଁ ହଁ ତା ପ୍ରାୟ। ଦେହରେ ଆପଣ ମାନେ ଆସିକି ଉପସ୍ଥିତ ହୋଇକରି ଏତେ ସକ୍ରିୟ ଅଂଶଗ୍ରହଣ କରନ୍ତି ହଁ। ଏବଂ ସହଯୋଗ ମଧ୍ୟ କରନ୍ତି। କରନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ଆପଣ ଆସି ଏଇ କାର୍ତ୍ତିକ ମାସରେ ଏଠି ପଞ୍ଚୁକ ବ୍ରତ ପାଳନ କରୁଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ସେଥିପାଇଁ ମୁଁ ଆଶ୍ରମ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛି ଏବଂ ଆପଣଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଗୁରୁଦେବ ଆପଣଙ୍କର ଆରୋଗ୍ୟ ଲାଭ କରନ୍ତୁ ଏବଂ ସପରିବାର ସୁଖରେ ରୁହନ୍ତୁ। ଜୟ ଗୁରୁ ଆତ୍ମା ରାମ। ଆମର ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଠାକୁରଙ୍କର ଦୀକ୍ଷିତ। ଦୀକ୍ଷିତ। ଆଉ ଠାକୁରଙ୍କ ଦୟାରୁ ବହୁତ ଆମେ ଉଚ୍ଚରେ ଅଛ। ଉଚ୍ଚରେ ଅଛୁ ଆଉ ତାର କିଛି ଅକଳନା।